ଭାଇଟି ଆମର ବିଜେପି ସରକାରକୁ କାହିଁକି କହିଲେ, ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ। 5000, 5000 କ'ଣ ହବ? ଏପଟେ ତେଲ ଲିଟର 20 ଟଙ୍କା ବଢ଼ିଲା। କହିଲେ ମହିଳା ସଶକ୍ତ ଆମର କହିଲେ 5000 ଟଙ୍କାରେ କ'ଣ ହେବ? ତେଲ ଲିଟର 20 ଟଙ୍କା ବଢ଼ିଲା। ତେଲ ଲିଟର ଯଦି 20 ଟଙ୍କା ବଢ଼ିଛି, କାହିଁ ମନ ଦୁଃଖ କାହିଁ କଲ? କ'ଣ ପାଇଁ? 5000 ଟଙ୍କା ଦିଆହେଇଛି ଇଆଡ଼େ, ସେଇଟା ଆଗେ ଇଏ କର, ତେଲ ଲିଟର କିଣ ସେଥିରେ। ଆଉ ଅସୁବିଧାଟା କେଉଁଠି ରହିଲା ତୁମର? ନବୀନ ପଟ୍ଟନାୟକ 20 ବର୍ଷରେ ଆଳୁ କିଲୋ କରିଥିଲା 20, ଇଏ ବା 100 ଦିନରେ ଆଳୁ କିଲୋ 40। ତେଲ ପରା 20 ଟଙ୍କା ବଢ଼ିଲା। କହିବା କଥା ଯେ ନବୀନ ସରକାର ଆଗରୁ ଥିଲେ, ଆଳୁ କିଲୋ ହେଇଥିଲା 20, ଏବେ ହେଇଛି 40। କାହିଁ 40 ହେଲା? ନୂଆ ସରକାର ଆସିଛନ୍ତି, 40 ଟଙ୍କା ହେଇଛି। କାହିଁ ଆପଣ ତ କହୁନାହାନ୍ତି, 20 ବର୍ଷରେ କେତେ ଲୋକ ମଦ ପିଇକି ସବୁ ବର୍ବାଦ ହେଇଛନ୍ତି, କେତେ ଲୋକ ମାଆକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଲେ, କାହିଁ କେତେ ଲୋକଙ୍କୁ ଚାକିରି ମିଳିନି, ସେମାନେ ବୁଲୁଛନ୍ତି, କେତେ ଲୁଟ୍ ହେଇଛି ଓଡ଼ିଶାରେ 20 ବର୍ଷରେ, ସେ କଥା ତ କାହିଁ ଆପଣ କହୁନାହାନ୍ତି। ଖାଲି ଆଳୁ କିଲୋରେ ବଢ଼ିଗଲା 20 ଟଙ୍କା, ତୁମକୁ ଏଇଟା ଦେଖାଗଲା। କାହିଁ ଏଇଟା କେତେ ଦୁର୍ନୀତି ହେଇଛି, ଥାନା ଠିକି ଗଲେ ଲୋକ ଇଏ ଟିକେ ପାଉନାହାନ୍ତି, ବୋହୁ ବାଡ଼ୁ ହେଲା କ'ଣ? 500 ଟଙ୍କା। ହଁ, ବଢ଼ିଲା, ସେଠୁ କ'ଣ ହେଲା? ସେଠୁ ସେଇଟା ସାଧାରଣ ଲୋକର କ'ଣଟା ହେଇଛି? ସାଧାରଣ ଲୋକର ପ୍ରଫିଟ୍ କ'ଣ? ପାଉଛନ୍ତି ତ। କେଉଁମାନେ? ଯୋଉମାନେ ବୁଢ଼ା ଭାଇଟି ଆମର କହିବା କଥା ଯେ ସାଧାରଣ ଲୋକଙ୍କର, ଭାଇଟି କହିବା କଥା ଯେ ସାଧାରଣ ଲୋକଙ୍କର କ'ଣ ଫାଇଦା ହେଲା? ସାଧାରଣ ଲୋକ କିଏ ଆଉ ଭାଇ ତୁମେ କହୁନ? ମୋହନ ସରକାରଙ୍କୁ କହିକି ତାଙ୍କ ଆଧାର କାର୍ଡ଼ଟା ଆମେ ଚେକ୍ କରିବୁ କି ସାଧାରଣ ଲୋକ ଏଥିରେ କିଏ ସେ, ଆଉ ବିନା ସାଧାରଣ ଲୋକ କିଏ ସେ, ଆପଣ କହୁନାହାନ୍ତି। ଆପଣଙ୍କ ଦୋକାନକୁ ଯେଉଁ ଫଳ ନେବାକୁ ଆଉନ୍ତି, ସେ କ'ଣ ସାଧାରଣ ଲୋକ ସବୁ ଆଉନ୍ତି କି? ଏଁ? ଆଉ ବାକି ସବୁ ସାଧାରଣ ଲୋକ ନୁହଁ? କହିଲେ ବା ସବୁ କାହିଁ ମୋହନ ମାଝୀ କିଏ ମୁଖ୍ୟ? ଭାଇଟି କହିବା କଥା ଯେ ମୋହନ ସରକାର କିଏ? ମୋହନ ସରକାର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତମେ ଜାଣିନ କି ମୁଖ୍ୟମନ୍ତ୍ରୀ ବୋଲିକା? ତମେ ଯଦି ନ ଜାଣିଛ, ଏବେ ଜାଣ। ଆଉ ତମେ କହୁଛ ଯେ ମୋହନ ସରକାର ବାଇଟ୍ ଦେବାର ତାଙ୍କର ଶକ୍ତି ନାହିଁ, ତାହେଲେ ତମର କେମିତି ଶକ୍ତି ଅଛି? ତମେ କ'ଣ ପାଠ ପଢ଼ିଛ ମୋହନ ସରକାରଠୁ ଅଧିକ? ଯଦି ପାଠ ପଢ଼ିଛ, ତାହେଲେ ତମେ ଫଳ ଦୋକାନରେ କ'ଣ କରୁଛ? ଫଳ କାହିଁ ବିକୁଛ? 25 ବର୍ଷ ସରକାର ଥିଲା ଯେତେବେଳେ, ଫଳ କାହିଁ ତମେ ବିକିବାକୁ ଚେଷ୍ଟା କର? ତମେ କାହିଁ ଗୋଟେ ମାଷ୍ଟର ଚାକିରି ପାଇଁ ଗୋଟେ ଆପ୍ଲାଏ କଲନି? ମାଷ୍ଟର ଚାକିରି କରିଦେଲେ ତୁମ ପରିବାର ଆହୁରି ଭଲରେ ସୁରକ୍ଷିତରେ ଚଳିଯାଆନ୍ତେ, ତମେ ବି ଜନତାଙ୍କ ସେବା କିଛି କରିପାରିଥାନ୍ତ। ତାହେଲେ ତମେ ଫଳ ବିକିଛ କାହିଁକି? ତାହେଲେ ତମ ଉପରେ ବର୍ତ୍ତମାନ ନବୀନ ସରକାର ନଜର ପକାଇ ନାହାନ୍ତି କି ଭାଇଟି ଆମର ପାଠ ପଢ଼ିକି ବହୁତ, କିନ୍ତୁ ଫଳ ବିକୁଛନ୍ତି? ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି ତାଙ୍କର? ତାଙ୍କ ନିଜ ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି ବା ନିଜେ ହିନ୍ଦୀ ଓଡ଼ିଆ ଠିକ୍ ସେ ଭାଇଟି କହିବା କଥା ଯେ ମୋହନ ମାଝୀ କିଏ? ତମେ କ'ଣ ଜାଣିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ନା ତାଙ୍କର କ'ଣ ବାଇଟ୍ଟିଏ ଦେବାକୁ ଇଏ ଅଛି? ତାହେଲେ ତମେ କେମିତି ଫଳ ଦୋକାନରେ ବସିକି ବାଇଟ୍ଟିଏ ଦେଉଛ? ତମେ ତ ତାହେଲେ ଶିକ୍ଷିତ ଲୋକ, ତାହେଲେ ପାଠ ପଢ଼ିଥିବ। ତାହେଲେ ତମେ ଚାକିରିଟି କାହିଁ ନ କରିକି, ପୂର୍ବ ସରକାର ଥିଲେ ଯେତେବେଳେ, ଚାକିରିଟି ଆପ୍ଲାଏ କରିକି ତାହେଲେ ଗୋଟେ ମାଷ୍ଟର ଚାକିରିଟି ଆପଣ ଆପ୍ଲାଏ କଲେନି? ମାଷ୍ଟର ଚାକିରିଟି କରିଥାନ୍ତେ, କାହିଁ ଫଳ ବିକୁଛନ୍ତି? ମାଷ୍ଟର ଚାକିରି ଗଭର୍ଣ୍ଣମେଣ୍ଟ ପାଉନାହାନ୍ତି। ତାଙ୍କ କ୍ୱାଲିଫିକେସନ୍ କ'ଣ ଜାଣିଛ? ନବୀନ ପଟ୍ଟନାୟକର କ୍ୱାଲିଫିକେସନ୍ କ'ଣ ଜାଣିଛ? ଜାଣିଛନ୍ତି? ଜାଣିଛନ୍ତି ଆପଣ? ଜାଣିନାହାନ୍ତି। ଗୋଟେ ଅକ୍ସଫୋର୍ଡ ୟୁନିଭର୍ସିଟିର ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ସାଧାରଣ ଭାଇଟି କହିବା କଥା ଯେ ନବୀନ ସରକାରଙ୍କ କ୍ୱାଲିଫିକେସନ୍ କ'ଣ, ମୋହନ ସରକାରଙ୍କ କ୍ୱାଲିଫିକେସନ୍ କ'ଣ? ତାହେଲେ ଭାଇ, ତମେ କ'ଣ ସମସ୍ତିଙ୍କ କ୍ୱାଲିଫିକେସନ୍ ଖାଲି ଚେକ୍ କରୁଛ? ତାହେଲେ ଚେକ୍ କରୁଛ ତ ତମେ ଫଳ ଦୋକାନରେ କ'ଣ ପାଇଁ ଫଳ ବିକୁଛ? ତମେ ଚେକ୍ କରୁଛ ଯଦି, ତାହେଲେ ଫଳ ଦୋକାନରେ କାହିଁ ଫଳ ବିକିବାକୁ ଚାହୁଁଛ? ତମେ ଯାଇକି ତାଙ୍କ କ୍ୱାଲିଫିକେସନ୍, ଯେତେ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କର ସବୁ ଚେକ୍ କରିକି ତାଙ୍କୁ ଖଣ୍ଡେ ଖଣ୍ଡେ ଦରକାର। ଆମେ ପରା ଆମ ପିଲାକୁ ଇଂଲିଶ ମିଡ଼ିୟମରେ ପଢ଼ଉଛୁ, ଚାଇନିଜ୍ ଶିଖଉଛୁ, ଜାପାନୀ ଶିଖଉଛୁ ପଇସା ଦେଇକିରି। ଆଉ ଯଦି ନ କହିଲା, କ'ଣ ଅସୁବିଧା ହେଲା ସେଠୁ? ଆରେ ଭାଇ, ତମେ ମୋହନ ସରକାର ଉପରେ ଏତେ କାହିଁ ରାଗିଛ? ଯଦି ରାଗିଛ, ତା କାରଣ କହୁନ କ'ଣ ପାଇଁ? ନା ବିଜେଡ଼ି ସରକାର ହାରିଯାଇଛି ବୋଲିକା ତମେ ଏମିତି ରାଗିକି ତମେ ପୁରା ଫୋପାଡ଼ୁଛ, ପୁରା ଏକଦମ ଫଳମୂଳ ସବୁଆଡ଼େ ଗଳୁଛି ଯାଇକି? ତମେ କ'ଣ ପାଇଁ ଏତେ ରାଗିଛ? ତମ ପିଲା ଯଦି ନବୀନ ସରକାର ଏଜୁକେସନ୍ ପାଠ ପଢ଼ଉଛନ୍ତି ଇଂଲିଶ ମିଡ଼ିୟମରେ, ତମେ କହୁଛ ଯେ ମୋ ପିଲା ବର୍ତ୍ତମାନ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତାହେଲେ ମୋହନ ସରକାର କ'ଣ ଯାଇକି ମନା କଲେ କି ତମ ପିଲାକୁ ତମେ ପାଠ ପଢ଼ାନି? ମୋହନ ସରକାର ତ ମନା କରିନାହାନ୍ତି, ତମେ ପାଠ ପଢ଼ା। ଯଦି ନବୀନ ସରକାର ପଢ଼ଉଥିଲେ, ପାଠ ପଢ଼ାନ୍ତୁ ପିଲାଙ୍କୁ, ସେଇଟା ତ ମନା ହେଇନି। ସରକାର ଆସିଛନ୍ତି, ନୂଆ କାମ କିଛି କରିବେ। ତମେ ବିକଳ ହେଇକି ଯେଉଁଗୁଡ଼ା ବାଇଟ୍ ଗୁଡ଼ା ଦେଉଛ, ଆମକୁ ଏଗୁଡ଼ା ଓଡ଼ିଶାବାସୀକୁ ଭଲ ଲାଗୁନି। ତେଣୁକରି ଯିଏ ବିଜେଡ଼ି ଦଳ ଲୋକ ହେଇଥିବେ, ସେଇମାନଙ୍କୁ କେବଳ ଏ କଥାଟି ଲୋକ 100 ଦିନରେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ଆଉ 100 ଦିନ ପରେ ବଡ଼ ଦାଣ୍ଡରେ ବୁଲିବେ। ଅପେକ୍ଷା କର, ରାସ୍ତାରେ ବୁଲିବେ। ଅପେକ୍ଷା କର ତୁମେ, ମିଡ଼ିଆ ବାଲା ଆସିବ। ଭାଇଟି କହିବା କଥା ଯେ 100 ଦିନ ଭିତରେ ଖାଇନାହାନ୍ତି ଲୋକ, ଆଉ 100 ଦିନ ପରେ ବଡ଼ ଦାଣ୍ଡରେ ବୁଲିବେ। କିନ୍ତୁ ଯାହା ହଉ ଭାଇ, ଏତେ ମିଛ କଥା ଆଉ ତୁମେ କହନି। କେଉଁ ଲୋକଟି 100 ଦିନ ହେଲା ଖାଇନି, ସେମାନଙ୍କୁ ମିଡ଼ିଆବାଲାଙ୍କ ପାଖକୁ, ତାଙ୍କ ଘରକୁ ମିଡ଼ିଆବାଲା ପଠାନ୍ତୁ। କିନ୍ତୁ ଯେଉଁମାନେ 100 ଦିନ ପରେ ବଡ଼ ଦାଣ୍ଡରେ ବୁଲିବେ, ତାଙ୍କୁ ବୁଲିବାକୁ ଦିଆଯାଉ। କିନ୍ତୁ ଯାହା ହଉ, ଠାକୁରଙ୍କ ଦର୍ଶନ ହେବ, ମହାପ୍ରଭୁଙ୍କର ଦର୍ଶନ ହେଇଯିବ, କିନ୍ତୁ ସେମାନେ ଠିକ୍ ଲାଇନରେ ଚାଲିବେ। ଆପଣ ଯେଉଁ କଥାଟିକି ନେଇକି କହିଛନ୍ତି, ଏ କଥା ହେଉଛି ଠିକ୍ କଥା। କେଉଁମାନେ ଖାଇବାକୁ ପାଉନାହାନ୍ତି 100 ଦିନରେ, ଆମେ ଜାଣିପାରିଲୁ, ଆପଣ ବି ଜାଣିପାରୁଥିବେ ଯାହା ବିଷୟରେ କହିଛନ୍ତି। କିନ୍ତୁ ଆଉ ଯେଉଁମାନେ ଖାଇବାକୁ ପାଇନାହାନ୍ତି, ସେମାନେ ଯାଇକି ବଡ଼ ଦାଣ୍ଡରେ ବୁଲିବା ନିହାତି ଜରୁରୀ। କିନ୍ତୁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖିବେ। ଆଉ ସବୁବେଳେ ସତ କଥାରେ ହିଁ ଆପଣମାନେ ଚାଲନ୍ତୁ, ବାପା ମାଆଙ୍କ ସେବା ଧର୍ମ କରନ୍ତୁ, ଆଉ ସବୁକିଛି ଭଲରେ ଚାଲିବ। ଜୟ ଜଗନ୍ନାଥ ମହାପ୍ରଭୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖିବେ, ଆପଣଙ୍କ ପରିବାର ସୁଖରେ ରହିବେ। ଆଉ ଆପଣ ଭୁଲ ରାସ୍ତାରେ ଜମାରୁ ଚାଲନ୍ତୁ ନାହିଁ, ମଦ ପିଅନ୍ତୁ ନାହିଁ, ଠିକ୍ଠାକ୍ରେ ରୁହନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।